ତ ହାଇ ହ୍ୟାଲୋ ନମସ୍କାର, ମୁଁ ରବୀନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫେସବୁକ୍ ପେଜ୍ରେ। ଆଉ ଆପଣମାନେ ତ ଜାଣିଥିବେ ଆଜି ବାତ୍ୟା ହେବାର ଥିଲା। ଆମେ ଆସିଥିଲୁ ହଳଦୀ ପୋଖରୀ, ରାଇରଙ୍ଗପୁର ଟାଟା ଯିବା ରାସ୍ତାରେ। ଆଉ ଆପଣମାନଙ୍କୁ ଦେଖାଉଛି ଆଜି ଯେଉଁ ଟାଇପ୍ର ବର୍ଷା ହେଉଛି, ଏ ବିଷୟରେ ଆପଣମାନେ ଦେଖନ୍ତୁ କେମିତି ହେଉଛି ବର୍ଷା। ସମସ୍ତେ ଗାଈ ଗୋରୁ ଛେଳି କିମ୍ବା ଚାଷୀ ଭାଇମାନେ ଯେଉଁ ଟାଇପ୍ର ହଇରାଣ ହେଉଛନ୍ତି, କିଛି ଲୋକ ଆମର ଏଠି ଆସିକି ଛାଇ ହେଇଛନ୍ତି ଚାଷୀ ଭାଇମାନେ, ଆଉ ଆମେ ବି ଆସିକି ଏଠି ଛାଇ ହେଇଛୁ। ଦେଖିପାରୁଥିବେ ଆପଣମାନେ, ଛେଳି ବଗାଡ଼ିଆ ମାନେ ବି ବହୁତ ହଇରାଣ ହେଉଛନ୍ତି, ଦେଖିପାରୁଥିବେ। ଆଉ ଏଇ ବର୍ଷା ସମସ୍ତଙ୍କୁ ଟିକେ ହଇରାଣରେ ପକାଇ ଦେଇଛି। ବହୁତ ଜୋରରେ ବର୍ଷା ହେଉଛି। ଆମେ ଅଛୁ ବେଗନାଡ଼ିରେ ଛାଇ ହେଇଥିଲୁ। ଆମେ ଯାଇଥିଲୁ ହଳଦୀ ପୋଖରୀ, କିଛି କାମ ଥିଲା ଆମର। ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଛେଳିମାନେ ସବୁରା ଭିଜିଗଲେ। ମଉସା ଭିଜିଗଲେ, ଛତା ନାହିଁ କି? ଛତା ଆଣି ନାହିଁ? ଆଚ୍ଛା ଠିକ୍ ଅଛି। ଏ ମଉସା ଛତା ଆଣି ନାହାନ୍ତି ଆଉ ଭିଜିଗଲେ ମଉସା। ଆଉ କହୁଛନ୍ତି ଘରଟା ପାଖରେ ଅଛି ବୋଧେ, ସେଥିପାଇଁ ଛେଳି ଗୁଡ଼ା ନେଇକି ଘରକୁ ପଳେଇଲେ। ମାନେ ପାଚିଲା ଧାନରେ ମାନେ ପାଣି ପଡ଼ିଲେ ବହୁତ ଚାଷୀମାନଙ୍କୁ ବହୁତ କଷ୍ଟ ଲାଗେ, ଦେଖିପାରୁଥିବେ। ଧନ୍ୟବାଦ ଭାଇମାନେ, ଠିକ୍ ଅଛି, ମୁଁ ରଖୁଛି, ବାଇ।